ଆଜି ରବିବାର, ସ୍କୁଲ ଛୁଟି। ନଟିଆ, ତୋ ବହି ଆଣିଲୁ? କଣ ସବୁ ସ୍କୁଲରେ ପାଠ ପଢୁଛୁ ମୁଁ ଦେଖିବି। ବାପା, କଣ ତମେ ଆଜି ପାଠ ପଢିବୁ ନା କଣ? ହଁ, କାଇ କଣ ହେଲା କି? ନାଇଁ, ମୁଁ ଭାବୁଥିଲି ଆଜି ରବିବାର ଛୁଟି ଦିନ ଖେଳିବାକୁ ଯାଇଥାନ୍ତି। ତୋର ସବୁବେଳେ ଖେଳ, ହଁ? କାଇଁ କେବେ ତ କହୁନୁ ବାପା ଆଜି ମତେ ପାଠ ପଢାଅ ବୋଲି? ହଁ, ଯା ଚୁପଚାପ ହେଇକି ବହି ନେଇକି ଆସେ। ହଉ ବାପା, ଯାଉଛି। ଆରେ ଜତିଆ, ଏ ଜତିଆ। ଆଜ୍ଞା ବାପା, କଣ ହେଲା? ଆରେ ଆଜି ଟିକେ ବଜାରକୁ ଯାଆନ୍ତୁ। ନାଇଁ ବାପା, କଣ ପାଇଁ? ଆରେ କଙ୍କଡା ଟିକେ ଆଣନ୍ତୁ, ବହୁତ ଦିନ ହେଲାନି କଙ୍କଡା ଖିଆ ହେଇନି। କଙ୍କଡା ଝୋଳ, ଓ କି ସୁଆ ଦିଏକି ରେ, ମୋ ପାଟିରେ ଲାଳ ଗଡି ଯାଉଛି। ବାପା, ତମର ତ ଦାନ୍ତ ନାହିଁ, ଆଉ ଯୋଉ କେତେଟା ଅଛି ସେତକ କଙ୍କଡା ଖାଇଲେ ଭାଙ୍ଗିଯିବ। ଯାଉନ ବଜାର ନେଇ ଆସିବ, ଏତେ ଦିନ ପରେ ବାପା କହିଛନ୍ତି କଙ୍କଡା ଖାଇବେ ବୋଲି, ତମେ ମନା କରୁଛ। ବାପା ଖାଇବେ ନା, ତମର ବି ଇଚ୍ଛା ଅଛି ମ? ତମେ ଯେମିତି ଜମା ଖାଇବନି ଆଉ। ହଉ, ବ୍ୟାଗ୍ଟା ଦିଅ, ମୁଁ ବଜାର ଯିବି। ବଜାରକୁ ଗଲେ କଣ ପାଇଁ ଗଲେ? କଙ୍କଡା ଆଣିବା ପାଇଁ। କଙ୍କଡା? କଙ୍କଡା ତୋର କେତେ ବହୁତ ବଢିଆ ଲାଗେ। ହଉ ଠିକ ଅଛି, ତୁ ଯା ପାଠ ପଢ। ହଉ ହଉ। କିନ୍ତୁ କଣ ଖାଇଛୁ? ଆମେ ଟିକେ କଥା ହଉଛୁ ପରା, କଣ ସେଇଠି? ନାଇଁ ବୋ, ଜୋରେ ପରେ ଭୋକ ହେଲାଣି, ଗାଣ୍ଡୁ ବି ଆସିଛି, ତାକୁ ବି ଭୋକ ହେଲାଣି। ଓହୋ, ଆଜି କଙ୍କଡା ତରକାରୀ ବାସ୍ନା ଶୁଙ୍ଗିକି ତତେ ଜୋରେ ଭୋକ ଲାଗୁଛି? ନାଇଁ, ଆଜି ତତେ ଖାଇବାକୁ ଦିଆ ହବନି, ତୁ କରିବ ସେଇଠି ରୋଷେଇ ସରୁ ଖାଇବୁ। କିରେ ଗାଣ୍ଡୁ, କଣ କରିବା? ଗାଣ୍ଡୁ, ଚାଲ ଆମେ ରୋଷେଇ ଘର ଝରକା ପଟେ ଦେଖିବା ତରକାରୀ ସରିଲାଣି କି ନାହିଁ। ଆଉ ତାହେଲେ ହଁ ଚାଲ ଚାଲ। ଆରେ ହେ, ଏ ବିଲେଇ ଘରେ ପଶି ତରକାରୀ ଢେଳି କୁଆଡେ ପଳେଇଲାଣି। ଏଇଟା ବିଲେଇର କାମ ନୁହଁ, ଏଇଟା ଆମ ନଟିଆର ହିଁ କାମ ହୋଇଥିବ। ତମେ ତାକୁ ଏପଟେ ଖାଇବାକୁ ଦେଲନି, ସେ ସେଥିପାଇଁ ଝରକା ପଟେ ବାଡି ପୁରେଇକି ତରକାରୀ ଢାଳିଛି, ବୁଝିଲ? ହେଇ ଦେଖ ଏଇ ବାଡି। ଏ ନଟିଆ ଏମିତି କରିଛି, କୁଆଡେ ଗଲା ସେ? ଏ ନଟିଆ, ଆରେ କୁଆଡେ ଗଲୁ? ଆଜ୍ଞା ବାପା, କଣ ହେଲେ? ଆରେ କିଏ ନିଜ ଘରେ ଏମିତି ଚୋରି କରି ଖାଏ? ତୋରି ପାଇଁ ଏମିତି ସବୁ ହେଲା, ପୁଣି ଥରେ ହାଟକୁ ଆସିବାକୁ ପଡିଲା, ଆଉ ଟିକେ ରହିଥିଲେ ହେଇନଥାନ୍ତା? ତରକାରୀ ସରିଥିଲେ ଖାଇଥାନ୍ତୁ, ତରକାରୀ ଝାଳିକି ଏମିତି କଲୁ।
ମୁହଁଟା ତୋର ଦିଶିଲା ବୋଲି ଲାଲ ମନ୍ଦାର ଗୋଡ଼ାରେ ବାଡ଼େଇ ଦେଲି ଛାତିରେ ପୋଷ୍ଟର ଦେଇଦବୁ ଟିକେ ଧନ୍ୟ ହେଇଯିବି ଧନ ସାରା ଜୀବନକୁ ତୋରି ପାଖରେ ଫିକ୍ସ କରିଦେବି ମନ ନ ଚାଲିଲୁ ବୋଲି ନ କେହି ତ ପତଲି କମର ତୋ ନାଁରେ ବାଡ଼େଇ ଦେଲି ଛାତିରେ ପୋଷ୍ଟର ଛାତିରେ।